बागुर वाटलन की जय। बागुर वाटलन की जय। बागुर वाटलन की जय। बागुर वाटलन की जय। नाउ गारु नुवादिली सबुठी चर्चा सिलु सर जो नाउगार जो अख्यात पल्ली रही जगतसिंहपुर जिलार नाउगा ब्लक रोहिया पंचायत ता सहित रही जो अरकुद गाँव सिलु नायक प्रतिष्ठा आज प्रतिष्ठा होती महागुरु बाटालीयन यही महागुरु बाटालीयन को लेकर माननीय प्रधानमंत्री नरेन्द्र मोदी आज मन की बात कार्यक्रम सिलु को सभासी की नहीं सारा देश में आज चर्चार बिंदु पलटिंट सिलु नायक किभली भाव में प्रतिष्ठा रही किभली भाव में आगे लक्ष्य रही जहाँ को नहीं गत किद पूर्व अर्गस्ट न्यूज न्यूज प्रसारण होगापर आज समस्त मन भितर गोटे आनंद हो सिलु नायक प्रधानमंत्री जो सभासी कार्यक्रम को लेकिन से मैं खुशी अच्छे पिला खुशी अच्छे आम पाखे रही सिलु नायक आज के खुशी अच्छे जो मानवर प्रधानमंत्री आज आपको सभासी देखते ये आपण दीर्घ बर्ष 2016 एपर्यंत जी प्रतिष्ठा रही आज जितेबाद मानवर प्रधानमंत्री आप कार्यक्रम देखिए सभासी देते के आनंदित अच्छे आज मु बहुत खुशी ये पांच वर्ष मध्य आज दिन की बहुत बहुत खुशी मु कहीं आज रविवार जामें जो ठाकुर ना आज से ही दिन में आमर महागुरु बाटालीयन गोटे भल मान देशर प्रधानमंत्री यहाँ समस्त भाग्य नए जे कि आज आम बाटालीयन ना उठे मन की बात आज ओडिशा बोधे हुए गोटे कथा कही है जे कि आम बाटालीयन कथा कही बहुत खुशी जहाँ फिल करूँ वर्णना कर ଏଇଟା ମୁଁ ଗୋଟେ ସାଧାରଣ ପୁଅର ଫ୍ୟାମିଲିର ପିଲା ତ ମୁଁ ଜାଣିଛି ଦରଦ କ'ଣ ତ ଯେଉଁ ପିଲାମାନେ କଟନ୍ତି କି ଯାହା ତାଙ୍କ ଭିତରେ ଯାହା ଅଛି ମୋ ହୃଦୟଟା କାନ୍ଦେ ଯାହାକି ସମସ୍ତେ ଫିଲ୍ କରନ୍ତି କିନ୍ତୁ ଆକୁ ଲାଇଫ୍ରେ କେମିତି ପରିବର୍ତ୍ତନ କରିବେ ସେଇଟା କରିପାରନ୍ତିନି କିନ୍ତୁ ମୋର ପ୍ରୟାସ ସବୁବେଳେ ସତ୍ୟତା ଆଉ ମୁଁ କେମିତି ଚାହେଁ ସବୁବେଳେ କେମିତି ବାସ୍ତବତାରେ ପରିଣତ କରିବା ପାଇଁ ତେଣୁକରି ମୁଁ ଏଠି 2016 ମସିହାରେ ଆମ ମହାଗୁରୁ ବାଟାଲିୟନ ନାମରେ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର ନେବା କଥା ଯାହାକି 4-5 ଜଣଙ୍କୁ ନେଇକରି ଅନୁଷ୍ଠିତ ହୋଇଥିଲା ଯାହାଫଳରେ ଏବେ 40-50 ଜଣ ଚାକିରି ପାଇସାରିଲେଣି ବିଭିନ୍ନ ସୈନ୍ୟ ବାହିନୀରେ ଏବେ ବି ମଧ୍ୟ 60-70 ପିଲା ଗୋଟେ ପଟେ ସେନା ତିଆରି କାରଖାନା ସହିତ କିଭଳି ଭାବରେ ଶୃଙ୍ଖଳା ଜ୍ଞାନ ରହିବ ଏବଂ ଗୋଟେ ଭଲ ମଣିଷ ତିଆରି କରିବାର ଆପଣ ଯେଉଁ ଜିଜ୍ଞାସା ରହିଛି ତାକୁ କିଭଳି ପ୍ରତିପାଦିତ କରୁଛନ୍ତି ଫାର୍ଷ୍ଟ ତ ପିଲାମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଖ୍ୟମୁଖୀ ଚାକିରି ତ ସମସ୍ତଙ୍କ ଲାଇଫ୍ରେ କାହାର ହେବ ନ ହେବ ସେଇଟା ତାଙ୍କ ପରିଶ୍ରମ ତାଙ୍କର ଇଏ ଉପରେ ନିର୍ଭର କରୁଛି କିନ୍ତୁ ମୁଖ୍ୟ ଲକ୍ଷ୍ୟ ହେଉଛି ଗୋଟେ ସମାଜରେ ଭଲ ମଣିଷ ହେବା ସେଇଟା ଆମେ ଆଗ ଫୋକସ୍ କରୁ ଗୋଟେ ଭଲ ମଣିଷ ହେବା ଆଉ ଗୋଟେ ଧୈର୍ଯ୍ୟ ଯେତେ ସୁବିଧା ଅସୁବିଧା ଯାହା ସମ୍ମୁଖୀନ ହେଲେ ମଧ୍ୟ କେମିତି ଫେସ୍ କରିକିରି ଆଗକୁ ବଢ଼ିବା ସେଇଟା ଆମେ ସେଇଟା ସବୁ ପିଲାଙ୍କୁ ଶିଖାଯାଏ ଆଉ ମଧ୍ୟ ଆମେ 2016 2021 ଆମେ ଆଜି ଯେଉଁ ଡେଟ୍ରେ ପହଞ୍ଚୁ ବହୁତ ଘାତ ପ୍ରତିଘାତ ସମାଲୋଚନାର ଶିକାର ହେଇଛୁ କେବେ ବି ପଛକୁ ଫେରିଛି ଅନେଇନୁ ବହୁତ ଚାଲିଛୁ ଆଗକୁ ଅନେଇ ଚାଲିଛୁ ତାପରେ ଆଜି ଯାହା ହଉ ପ୍ରଧାନମନ୍ତ୍ରୀ ଆମ ନାଁ ଆଜି ବହୁତ ଖୁସି ଲାଗୁଛି ଯାହା ଆମ କଷ୍ଟର ଆଜି ଫଳ ମିଳୁଛି କ'ଣ ନିବେଦନ କରିବେ ପ୍ରଧାନମନ୍ତ୍ରୀ ଆମେ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଏହା ନିବେଦନ କରିବି ଯେ ବହୁତ ପିଲା ଫୋନ୍ କରୁଛନ୍ତି ଆସିବା ପାଇଁ ଯାହା ବି ଆମର ରହିବା ପାଇଁ ଗୋଟେ ଭଲ ଘର ଦରକାର ହେଉଛି ଗୋଟେ ଭଲ ଆଟମସ୍ଫିୟର ଗୋଟେ ଭଲ ଫିଲ୍ଡ ଏଠି ଦରକାର ହେଉଛି ବହୁତ ବି ସରକାରୀ ଜମି ଅଛି ଏଠି ଗୋଟେ ଭଲ ଫିଲ୍ଡ ଦରକାର ହେଉଛି ଯାହାକି ଆମ କୋଚିଂ ଦେବା ପାଇଁ ଟିକିଏ ସୁବିଧା ହେବ ବି ଆମ ଏରିଆ କ'ଣ ଓଡ଼ିଶା ବାହାରୁ ବି ବହୁତ ପିଲା ଆସିକରି ଏଠାରେ ପ୍ରଶିକ୍ଷଣ ନେଇପାରିବେ ସିଲୁ ସାର୍ଙ୍କର ଯେଉଁ ସିଲୁ ନାୟକ ରହିଛନ୍ତି ମନ ଭିତରେ ରହିଛି ଅସୁମାରୀ ସ୍ୱପ୍ନ କିଭଳି ଭାବରେ ନିଜ ଅଞ୍ଚଳ ଜିଲ୍ଲା ପାଇଁ ଯେଉଁ ପିଲାମାନେ ରହିଛନ୍ତି ତାକୁ କିପରି ସୁଖଳା ଗାନ ଦେବେ ଗୋଟେ ଭଲ ମଣିଷ ତିଆରି କରିବେ ତାକୁ ନେଇ ଯେତେବେଳେ ସେ ସ୍ୱପ୍ନ ଦେଖିଛନ୍ତି ନିଶ୍ଚିନ୍ତ ଭାବରେ ପ୍ରଧାନମନ୍ତ୍ରୀ ଏଥିପ୍ରତି ମାନେ ଦୃଷ୍ଟି ଦେବେ ତାଙ୍କର ଆଶା ରହିଛି ଆମ ପାଖରେ ରହିଛନ୍ତି ପ୍ରଶିକ୍ଷାର୍ଥୀମାନେ ରହିଛନ୍ତି କିଭଳି ଭାବରେ ଯେତେବେଳେ ଆପଣ ଆସିଲେ ଏଇଠିକି ଆସିଲେ କିଭଳି ଭାବରେ ଏଠି ରହି ଆସିଲେ ରହୁଛନ୍ତି ପ୍ରଶିକ୍ଷଣ ଦିଆଯାଉଛି ତା ପାଇଁ କିଛି ପାରିଶ୍ରମ ନିଆ ହେଉଛି କି ନାହିଁ ଏ ବାବଦରେ କ'ଣ ଅନୁଭୂତି ରହିଛି ନା ଆମର ଏଇ ମହର ବାଟାଲିୟନରେ କିଛି ପାରିଶ୍ରମିକ ନିଆ ହୁଏନି ବିନା ସ୍ୱାର୍ଥରେ ଆମ ଭାଇ ସିଲୁ ଭାଇ ମାନେ ପିଲାଙ୍କୁ ଏତେ ସାହାଯ୍ୟ କରନ୍ତି କେମିତି ପିଲା ଜବ୍ କରିବେ ତ ଇଣ୍ଟରଭ୍ୟୁ ଯେଉଁଠି ହବ ଭାଇ ତାଙ୍କ ସହିତ ଯିବେ ପୁରା 8-10 ଦିନ ସେଇଠି ରହିବେ ମାନେ କେମିତି ଆମ ପିଲା ସକ୍ସେସ୍ ହେବେ ଭାଇ ସେଇଟାକୁ ଆଗ ନଜର ରଖନ୍ତି ତ କେମିତି ଆମ ପିଲାମାନେ କେବେ ହାରିବେନି ତ ସବୁଠି କେବେ ସବୁଠି ଯେମିତି ଜିତିବେ କେମିତି ଜଲ୍ଦି ଜବ୍ କରିବେ ଭାଇ ବହୁତ ଧ୍ୟାନ ଦେବେ କ'ଣ କହିବେ ଆମ ପାଖରେ ଆଉ ଜଣେ ପ୍ରଶିକ୍ଷାର୍ଥୀ ଅଛନ୍ତି କେତେ ଦିନକୁ କେତେ ସମୟ ପରିଶ୍ରମ କରିବାକୁ ପଡ଼ୁଛି ଏବଂ ସାର୍ଙ୍କର ଏଥିରେ ଅବଦାନ କେତେ ରହୁଛି ସାର୍ଙ୍କର ଅବଦାନ ନଥିଲେ ତ କିଛି ହେଇପାରିନାହାନ୍ତା ଯିଏକି ଦିନକୁ ମାନେ ପ୍ରତି ମୋମେଣ୍ଟରେ ଏଠି ପାଠପଢ଼ା ହଉ କି ଫିଜିକାଲ ହଉ ଏଠି ସବୁ ଚାଲିଛି ତାପରେ ସାର୍ ଆମକୁ ମାନେ ବହୁତ ଟାଇମ୍ ଦିଅନ୍ତି ଯିଏକି ମାନେ ନିଜ କହିଲେ ମାନେ ନିଜର ବାପା ମାଆଙ୍କଠୁ ବି ଅଧିକ ଦାୟିତ୍ୱ ନିଅନ୍ତି ଆମମାନଙ୍କର ତାପରେ ଭାଇଙ୍କ ପାଖରେ ଏତିକି ମୁଁ ଶିଖିଛି ଯେ କି ମାନେ ଆମେ ପଛକୁ କେବେ ଫେରିକି ଦେଖିବାନି
जहाँ भी गल आगे आगे कर चल बहुत प्रतिघात बहुत बाधा विघ्न आसी आम जीवन में जे कि वाटलन लोक बहुत ये कथा कही मैंने ये सब है भी एवं आज जे कि आम माननीय प्रधानमंत्री जे कि आम प्रिय प्रधानमंत्री से आमको मन की बात आम विषय जनता आम कृतज्ञता ज्ञापन कर निश्चित भाव में प्रधानमंत्री पाखे समस्त पाखे कृतज्ञता ज्ञापन करें जो छोटिया गाँव में रही जगत सिंहपुर जिलार नाउ गाँ ब्लक जो रोहिया पंचायत रही तार भितर आज प्रधानमंत्री जिते बड़े आम कथ चिंता करम विषय बोधे कही से आम जथेष किभली भाव ये जो ट्रेनिंग नौकरी ये पिला ट्रेनिंग नौते पिला सक्सेस है आप आशा कौन रही चालीस रु पचास जन ये रोच सतुरी जन उपकृत पाइल आगको अधिका पिला सर आम चेस्टा कर आत्मविश्वास रही है आपको मोर 100 to 100 आत्मविश्वास रही है समझ जी आस निष्ठा सहित जी परिश्रम कर सक्सेस हम पाइब निश्चित भाव सार जो गुरुमंत्र लक्ष्य एवं कठिन परिश्रम अध्यवस्था रही है निश्चित भाव में जन आगक जापर एवं लक्ष्य तले पूरण हो पार के पचु को फेर ना गोटे भल मनीष हवा ये जो मनीष या कारखाना गोटे भल मनीष बाहर चाकृत तो समस्त पाखे थपे भी न थपे कि सुजोग मिल पाए न मिल पाए कि भल मनीष होबार जो कारखाना एवं पुलिस चाकरी हो कि आर्मी हो विभिन्न चाकरी करार जो अभिलाषा रही निश्चित भाव में पूरण करार शिलु नायक जो भूमिका रही निश्चित भाव में तार प्रशंसार योग्य आज मन की बात कार्यक्रम में माननीय प्रधानमंत्री ये जो साबासी देखते शिलु नायक जिला गोटे गर्वर कथा और राज्यपाई गर्वर कथा जहाँकि सारा देश आज चर्चार बिंदु पार्टी नाउगार शिलु नायक जगत सिंहपुर मानस कानून को ये अर्घ्य न्यूज।